ପିଲେ, ଆଜି ଆମେ ପ୍ରଥମ ଶ୍ରେଣୀର ହସଖେଳ ବହି ପଢ଼ିବା ଏବଂ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 14 ଆଲୋଚନା କରିବା, ମନ ବଦଳିଲା। କ'ଣ ଆଲୋଚନା କରିବା? ମନ ବଦଳିଲା। ଏବଂ ତା ଏହି ପାଠ 14ର ଆଜି ହେଉଛି ଭାଗ 1। ପିଲେ, ସମସ୍ତଙ୍କ ପାଖରେ ତ ବହି ଥିବ, ତାହେଲେ ତୁମେ ବହି ଖୋଲ। ବହି ଖୋଲିକି ହସଖେଳର ଦ୍ୱିତୀୟ ଭାଗ ବହି ଖୋଲିବ, ତାର ପାଠ 14କୁ ଯିବ, ମନ ବଦଳିଲା। ଚାଲ ବହିକି ଯିବା, ସେଠି ଆମେ ଆଲୋଚନା କରିବା ଏଇ ବିଷୟକୁ। ଠିକ୍ ଅଛି, ସମସ୍ତଙ୍କ ପାଖରେ ବହି ଅଛି ତ? ବହି ଖୋଲି ଦିଅ ପିଲେ, ଚାଲ ଯିବା ବହିକି। ତାହେଲେ ପାଠ 14କୁ ପିଲେ ଆସିଲ, ଆସିଲ। ବିଷୟ ନାଁ କ'ଣ? ମନ ବଦଳିଲା। ପଢ଼ିବା, ସମସ୍ତେ ପଢ଼ିବା ଟି। ହଁ, ଫଗୁଣ ମାସ ଭାରି ଖରା। ପିଲେ, ଫଗୁଣ ମାସରେ ଭାରି ଖରା ହେଇଥାଏ, ଜାଣିଛ ତମେ? ଫଗୁଣ ମାସ ହେଉଛି ଗ୍ରୀଷ୍ମ ଦିନ, ଭାରି ଖରା ହେଲା, ଫୁଲ ଫଳ ଭରା ବଣ। ହଁ, ଆମର ବଣ କହିଲେ ଆମେ ଜଙ୍ଗଲ କହୁଛେ। ସେ ଜଙ୍ଗଲରେ ବହୁତ ଫୁଲ ଥାଏ, ବହୁତ ରକମର ଫୁଲ ଥାଏ, ବିଭିନ୍ନ ରଙ୍ଗର ଫୁଲ ଥାଏ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଥାଏ। ତେଣୁ ବିଭିନ୍ନ ପ୍ରକାର ଫୁଲ ଫଳ ଆମକୁ ଜଙ୍ଗଲରୁ ମିଳିଥାଏ। ଠିକ୍ ଅଛି, ତେଣୁ ଯଦି ଜଙ୍ଗଲ ନଥାନ୍ତା, ଆମକୁ ବିଭିନ୍ନ ରଙ୍ଗର ଫୁଲ ଏବଂ ଫଳ ଖାଇବା ପାଇଁ ମିଳିନଥାନ୍ତା। ତେଣୁ ଜଙ୍ଗଲ ଆମ ପାଇଁ ବହୁତ ଦରକାରୀ ନା ନାହିଁ ପିଲେ? ବହୁତ ଦରକାରୀ। ତେଣୁ କେଉଁ ମାସ ଥିଲା? ଫଗୁଣ ମାସ ଥିଲା। ଫଗୁଣ ମାସରେ କ'ଣ ହେଉଥିଲା? ବହୁତ ଖରା ପଡ଼ୁଥିଲା, ଭାରି ଖରା ହେଉଥିଲା। ତେଣୁ ବଣରେ କ'ଣ ଥିଲା ପୂର୍ଣ୍ଣ? ଫୁଲ ଏବଂ ଫଳ। କ'ଣ ହେଲା ତାପରେ? ସେ କହୁଛି, ଶିକାରୀଟିଏ ଧନୁଷର ଧରି ବଣକୁ ପଶିଲା। ଶିକାରୀଟିଏ, ତମେ ଜାଣିଛ ଶିକାରୀ କାହା କହିବା? ଯେଉଁମାନେ ଶିକାର କରନ୍ତି ପଶୁପକ୍ଷୀମାନଙ୍କୁ ଜଙ୍ଗଲରେ ଯାଇ। ପିଲେ, ଜଙ୍ଗଲରେ ରହୁଥିବା ବିଭିନ୍ନ ପଶୁପକ୍ଷୀ ଆମ ପାଇଁ ଅତି ଦରକାରୀ। ସେମାନେ ପୃଥିବୀ ପୃଷ୍ଠରେ ରହିଲେ ଆମ ପୃଥିବୀ ପୃଷ୍ଠ ବଞ୍ଚିକି ରହିବ। ଯଦି ପଶୁପକ୍ଷୀମାନଙ୍କୁ ଶିକାର କରିଦିଆଯାଏ ଏବଂ ତାଙ୍କର ବଂଶ ଲୋପ କରିଦିଆଯାଏ, ତାହେଲେ ଆମ ପୃଥିବୀ ମଧ୍ୟ ଧ୍ୱଂସ ପାଇଯିବ। କିନ୍ତୁ ଶିକାରୀମାନେ ସେ କଥାକୁ ମାନନ୍ତି ନାହିଁ। ସରକାର, ଆମ ସରକାର ବହୁତ ନୀତି ନିୟମ ତିଆରି କରିଛନ୍ତି, ଯେମିତି ଜଙ୍ଗଲରେ ପଶିକି କେହି ପଶୁ ଶିକାର କରିପାରିବେ ନାହିଁ। କିନ୍ତୁ ଶିକାରୀମାନେ ଲୁଚି ଛପିକି ଆମର ପଶୁମାନଙ୍କୁ ଶିକାର କରନ୍ତି, ନିଜେ ମଧ୍ୟ ବିପଦ ମୁହଁକୁ ଯାଆନ୍ତି, ପୁରା ପୃଥିବୀ ପୃଷ୍ଠକୁ ମଧ୍ୟ ବିପଦକୁ ନେଇଯାଆନ୍ତି। ତେଣୁ ସେହିପରି ଭାବରେ ଫଗୁଣ ମାସରେ ଭାରି ଖରା ଦିନରେ ଫୁଲ ଫଳ ଭରା ଜଙ୍ଗଲ ଭିତରେ ଗୋଟେ ଶିକାରୀଟିଏ ଧନୁଷର ଧରି ବଣକୁ ପଶିଗଲା। ଶିକାରୀଟିଏ ତା ସାଥିରେ କ'ଣ ନେଇକି ଯାଇଥିଲା? ଧନୁଷର ଧରି ଯାଇଥିଲା, ହେଲା। କେଉଁ ମାସରେ ଯାଇଥିଲା? ଫଗୁଣ ମାସରେ। କେଉଁଠିକି ଯାଇଥିଲା? ନା ଫୁଲ ଫଳ ଭରା ବଣକୁ ଗଲା ଶିକାରୀଟିଏ। ଶିକାରୀର କାମ କ'ଣ? ବୁଲି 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 ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀମାନଙ୍କୁ ଯେଉଁଠି ଦେଖିବ ଧନୁସରରେ ତାଙ୍କୁ ଧନୁ ମାରିବ, ସର ମାରିବ, ଏବଂ ସେ କ'ଣ ହେଇଯିବେ? ବେହୋସ ହେଇଯିବେ ବା ପଡ଼ିଯିବେ ବା ମରିଯିବେ, ତାଙ୍କୁ ଧରିକି ନେଇକି ଆସିବ। ସେ କ'ଣ କଲା? ଶିକାରୀଟିଏ ବୁଲି, ଦେଖ ଶିକାରୀର ଚିତ୍ର ଦେଖେଇଛି, ଏ ହେଉଛନ୍ତି ଶିକାରୀ। ଏମାନେ ଜଙ୍ଗଲ ଭିତରେ ପଶିକି ଜଙ୍ଗଲରେ ରହୁଥିବା ବିଭିନ୍ନ ରକମର ପଶୁପକ୍ଷୀମାନଙ୍କୁ ସର ସାହାଯ୍ୟରେ ଶିକାର କରନ୍ତି ଏବଂ ଆମର ଅତି ଦରକାରୀ ପଶୁପକ୍ଷୀମାନଙ୍କର ବଂଶ ଲୋପ ପାଇଯାଉଛି ଏଇ କେତେକ ଲୋକ ଶିକାରୀ ଲୋକମାନଙ୍କ ପାଇଁ, ହେଲା। କ'ଣ ହେଲା? ବୁଲି ବୁଲି ଥକି ପଡ଼ିଲା। ବୁଲି ବୁଲି କ'ଣ ହେଲା? ଥକି ପଡ଼ିଲା, ଜଙ୍ଗଲ ସାରା ବୁଲିଲା, ଖରା ବି ପ୍ରବଳ ହେଉଛି, ତେଣୁ ଥକି ପଡ଼ିଲା। ଶିକାରୀଟିଏ ପାଇଲା ନାହିଁ, ଗୋଟିଏ ଶିକାରୀଟିଏ ମଧ୍ୟ ପାଇଲା ନାହିଁ, ଗୋଟିଏ ବି ଶିକାରୀ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ହବ ଶୋଷ, ଖରାଦିନ, ଜଙ୍ଗଲ ବହୁତ ବୁଲିଲା, ଦେହ ହାତ ଥର ଥର ହେଲା। ଦେହ ହାତ କ'ଣ ହେଲା? ଥର ଥର ହେଲା। ତେଣୁ କାହାର ଦେହ ହାତ ଥର ଥର ହେଲା? ଶିକାରୀର। କାହିଁକି ହେଲା? ନା ଜଙ୍ଗଲରେ ବୁଲି ବୁଲି ଗୋଟେ ବି ଶିକାର ପାଇଲାନି, ଭାରି ଶୋଷ ଲାଗିଲା, ଭାରି ଗରମ ହେଉଥିଲା, ସେଇଥିପାଇଁ ଦେହ ହାତ ଥର ଥର ହେଲା। କୈଥ ଗଛ ତଳେ କଚାଡ଼ି ହେଇ ପଡ଼ିଲା, ଏତେ ଜୋରୁ ଦେହ ହାତ ଥର ଥର ହେଲା, ବରଦାସ୍ତ ହେଲାନି। କୈଥ ଗଛ ତଳେ କ'ଣ ହେଲା? କଚାଡ଼ି ହେଇକି ପଡ଼ିଲା। ଠିକ୍ ଅଛି, ଦେଖ ଶିକାରୀଟିଏ କେମିତି କୈଥ ଗଛ ତଳେ କଚାଡ଼ି ହେଇକି ପଡ଼ିଛି। ଠିକ୍ ଅଛି, ତାପରେ କ'ଣ ହେଲା?
ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ସେହି ସମୟରେ ଜଙ୍ଗଲରେ ଗୋଟେ ହାତୀ ଯାଉଥିଲା, ସେ ହାତୀ ମନରେ ଦୟା ଆସିଲା ଯେ ଦେଖିଲା ଶିକାରୀଟି କେମିତି ପଡ଼ିଯାଇଛି ଚେତ ହରେଇକି। ପାଣି ଆଣି ତା ଦେହ ଯାକ ପିଚକାରୀ କଲା, ଆଉ ପାଣି ଆଣିକି କ'ଣ କଲା, ଦେହ ଯାକ ପିଚକାରୀ କଲା। ଠିକ୍ ଅଛି, ଶିକାରୀର ଚେତା ଫେରି ପାଇଲା। ଶିକାରୀ ଚେତା ଯେଉଁ ହରେଇ ଦେଇଥିଲା, ଥର ଥର ହେଇକି କଚାଡ଼ି ହେଇକି ପଡ଼ିଯାଇଥିଲା, ଶିକାରୀ ତା'ର ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା, ହାତୀକୁ ଚାହିଁଲା, କିଏ ମୋ ମୁହଁକୁ ପିଚକାରି ମାରିଲା। ହାତୀକୁ ଦେଖି ତା ମନ ବଦଳି ଗଲା, ହାତୀକୁ ଦେଖି କ'ଣ ହେଲା, ତା ମନ ବଦଳି ଗଲା। ସେ ଧନୁଷର ଫୋପାଡ଼ି ଦେଲା, ସେ ଧନୁଷର କ'ଣ କଲା, ଫୋପାଡ଼ି ଦେଲା। ତାହେଲେ ଶିକାରୀଟିକୁ କିଏ ଦେଖିଲା, ହାତୀ ଦେଖିଲା। ଶିକାରୀଟିକୁ ଦେଖି କାହା ମନରେ ଦୟା ଆସିଲା, ହାତୀ ମନରେ ଦୟା ଆସିଲା। ହାତୀ କ'ଣ କଲା ନା, ପାଣି ଆଣି ତା ଦେହ ଯାକ ପିଚକାରି କଲା। ପାଣି ଆଣି କ'ଣ କଲା, ତା ଦେହ ଯାକ ପିଚକାରି କଲା। ହେଲା, ହାତୀକୁ ଦେଖି ତା ମନ ବଦଳିଲା। କାହାକୁ ଦେଖି ମନ ବଦଳିଗଲା, ହାତୀକୁ ଦେଖି। କାହାର ମନ ବଦଳିଗଲା, ଶିକାରୀର ମନ ବଦଳିଗଲା। ଏବଂ ସେ ଧନୁଷର ଫୋପାଡ଼ି ଦେଲା, କ'ଣ କଲା, ଧନୁଷର ଫୋପାଡ଼ି ଦେଲା। ଅର୍ଥାତ୍ ଆଉ ସେ କହିଲା, ମୁଁ ଆଉ କେବେ ବି ପଶୁପକ୍ଷୀ, ନିରୀହ ପଶୁପକ୍ଷୀମାନଙ୍କୁ କେବେ ବି ଶିକାର କରିବିନି ଭାଇ। ତା ମନ ବଦଳିଗଲା ଏବଂ ସେ ଭଲ ଲୋକ ହେଇଗଲା, ଆଉ ଶିକାର କଲା ନାହିଁ। ହାତୀକୁ ଦେଖ, ସେ ଗେଲ କରୁଛି, ସେ ଜାଣିପାରିଲା ଯେ ଏଇ ହାତୀ ଯେଉଁମାନଙ୍କ ପାଇଁ, ଯାହାକୁ ମୁଁ ଶିକାର କରିବା ପାଇଁ ଜଙ୍ଗଲ ଭିତରେ ପଶିଥିଲି, ସେଇ ମୋ ଜୀବନ ବଞ୍ଚେଇଲା। ହଁ, ସେ ଯଦି ପାଣି ପିଚକାରି ନ ମାରିଥାନ୍ତା, ହୁଏତ ମୁଁ ମରିଯାଇଥାନ୍ତି। ତେଣୁ ସେ ବଞ୍ଚେଇଲା ତା ଜୀବନ। ସେଇଠୁ ସେ ଜାଣିଲା ଯେ ଏ କେତେ ନିରୀହ ଏମାନେ, ତେଣୁ ଏମାନଙ୍କୁ ଶିକାର କରିବା ଠିକ୍ ହେବ ନାହିଁ। ତାଙ୍କ ଘର ହେଉଛି ଜଙ୍ଗଲ, ତେଣୁ ଆମେ ଯଦି ଜଙ୍ଗଲରେ ଥିବା ଗଛକୁ କାଟିଦେବା, ଜଙ୍ଗଲରେ ରହିଥିବା ପଶୁପକ୍ଷୀଙ୍କୁ ମାରିଦେବା, ତାହେଲେ ଆମେ ବି ମରିବା, ସମସ୍ତଙ୍କୁ ନେଇକି ମରିବା। ଠିକ୍ ଅଛି, ତେଣୁ ଆମେ ଆମ ଜଙ୍ଗଲ ଏବଂ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କୁ କେବେ ବି କଷ୍ଟ ଦେବାନି, ହାଣିବାନି, ତାକୁ ସବୁବେଳ ପାଇଁ ସୁରକ୍ଷା ଦେବା। ଠିକ୍ ଅଛି, ଏବେ ତାଲ ଅଭ୍ୟାସ କରିବା। କ'ଣ କରିବା, ଅଭ୍ୟାସ କରିବା। ଶିକାରୀର ଦେହ ହାତ କ'ଣ ହେଲା, ଶିକାରୀର ଦେହ ହାତ କ'ଣ ହେଲା, ଅଇନା ପଢ଼ିକି ଉଠିଲ, ଶିକାରୀର ଦେହ ହାତ କ'ଣ ହେଲା, କ'ଣ ହେଲା ଶିକାରୀର ଦେହ ହାତ, ଦେଖ ମୁଁ ଲେଖିଛି, ଶିକାରୀର ଦେହ ହାତ କ'ଣ ହେଲା, ଶିକାରୀର ଦେହ ହାତ ଥର ଥର ହେଲା। କ'ଣ ହେଲା, ଶିକାରୀର ଦେହ ହାତ ଥର ଥର ହେଲା, ଥରିଲା ଗରମରେ, ଏତେ ଗରମ ହେଉଥିଲା, ଶୋଷ ବି ଲାଗିଲା, ତା ଦେହ ହାତ ଥରିଲା। ଠିକ୍ ଅଛି, ତାପରେ କ'ଣ କହିଛି, ସେ କେଉଁ ଗଛ ମୂଳେ ପଡ଼ିଗଲା, କେଉଁ ଗଛ ମୂଳେ ପଡ଼ିଗଲା, ହଁ କୁହ, ସେ କୈଥ ଗଛ ତଳେ କଚାଡ଼ି ହେଇ ପଡ଼ିଲା। ତ ଦେହ ହାତ ଥର ଥର ହେବା ଯୋଗୁଁ ସେ ଚେତା ହରେଇ କୈଥ ଗଛ ତଳେ କଚାଡ଼ି ହେଇକି ପଡ଼ିଲା। ଠିକ୍ ଅଛି, ତାପରେ ଗକୁ ଯିବା, ଶିକାରୀ କାହିଁକି ଧନୁଷର ଫୋପାଡ଼ି ଦେଲା, ଶିକାରୀ କାହିଁକି ଧନୁଷର ଫୋପାଡ଼ି ଦେଲା, ପିଲେ ହାତୀର ତାପରେ ଦୟା ଆସିଲା, ଏବଂ ସେଇ ହାତୀ ଯାହାର ଜୀବନ ନେବା ପାଇଁ ସେ ଯାଇଥିଲା, ସେଇ ତା ଜୀବନକୁ ବଞ୍ଚେଇଲା, ସେଇଥିପାଇଁ ତା ମନ ବଦଳି ଗଲା। ଶିକାରୀ ନିଜର ଭୁଲ ବୁଝିପାରିଲା, ଯାହାକୁ ସେ ଶିକାର କରୁଥିଲା ସେଇ ପଶୁ ତା'ର ଜୀବନ ରକ୍ଷା କଲା, ହାତୀକୁ ଦେଖି ତା ମନ ବଦଳି ଗଲା। ଠିକ୍ ଅଛି, ବୁଝିପାରିଲ, ଓକେ। ତାପରେ ଚାଲ ଦେଖ, ଦୁଇ ନମ୍ବର କ'ଣ କହିଛି, ଚକ୍ରିରେ ଏ ଅକ୍ଷର ଦେଇଛି, ହେଲା ଥ, ହେଲା ସ, ହେଲା ଫ, ଏଇଟା କ'ଣ ଥ, ଏଇଟା କ'ଣ ଥ, କେଉଁ ଶବ୍ଦରେ ଥ ଅଛି, ଦେଖ ର ଥ, ଏଇଠି ଦେଖ ଥ ଅଛି, ରଥରେ କ'ଣ ଅଛି, ଥ ଅଛି, ଦେଖ ଅସରପାରେ ଅ ଅଛି, ସ ଅଛି, ର ଅଛି, ପ ଅଛି, ଥ ନାହିଁ, ବସ୍, ବସ୍ରେ ମଧ୍ୟ ଥ ନାହିଁ, ଏଠି ଥାଳି ଦେଖ, ଥାଳିରେ ପ୍ରଥମ ଅକ୍ଷର ଥ ଅଛି, ଦେଖୁଛ ଥ ଆକାରରେ ଥାଡ଼ରେ ହର୍ଷେକାଡ଼ି ଥାଡ଼ି ଅଛି, ଥା ନା ନାହିଁ, ଏବେ କୈଥ, କୈଥ ଗଛରେ କଚାଡ଼ି ହେଇ ପଡ଼ିଲା, ଥ ଅଛି, କୈଥରେ ଅଛି, କ ଅଛି, ହର୍ଷେଇ ଅଛି, ଥ ଅଛି, ସରରେ ଦେଖ ସ ଅଛି, ର ଅଛି, ହେଲା, ଏବେ ଏଟାକୁ ଦେଖ, ଏଇଟା ହେଉଛି ସ, ତାଲବେ ସ, ତାଲବେ ସ କେଉଁଥିରେ ଅଛି, ଦେଖ ସରରେ ଅଛି,
ହଁ ଏଇଠି ଦେଖୁଛ, ଗାର ଟାଣିକି ଯୋଡ଼ିବା ପାଇଁ କହିଛି, ଯୋଡ଼ିଦେବା ଆଉ। ଏଠି ଦେଖ ପଣସ, ଏଠି ଦନ୍ତୀୟ ସ ଅଛି, ହେବନି। ଏଇଟା ଋଷି, ଏଇଟା ହେବନି। ଏଇଟା ହେଉଛି ଶାଗୁଣା, ଦେଖ ଏଇଠି ଅଛି ହେଲା, ଶାଗୁଣା ଶାଗୁଣା। ଏଇଠି ଦେଖ କ'ଣ ଅଛି, ଶଗଡ଼ରେ ଏଇ ସ ଅଛି, ତାଲବେଶ ଅଛି, ଶଗଡ଼। ଶୁଆରେ ମଧ୍ୟ ଏଇ ସ ଅଛି, ଯୋଡ଼ିଦେବା ହେଲା, ବୁଝିପାରିଲ? ତାପରେ ଦେଖ ଫ, ଫ କେଉଁଥିରେ ଅଛି, ଫୁଲ କୁଣ୍ଡ, ଫୁଲ କୁଣ୍ଡରେ ଫ ଅଛି, ଦେଖିଲ। ଫରୁଆ, ଫରୁଆରେ ଫ ଅଛି ହେଲା, ନଡ଼ିଆରେ ନାହିଁ ଫ। ଫାଟକ, ଫାଟକରେ ପ୍ରଥମେ ଅଛି ଫ, ଦେଖ ଫାଟକ। କାର୍‌ରେ ଫ ନାହିଁ, ହାତୁଡ଼ିରେ ମଧ୍ୟ ଫ ନାହିଁ, ବୁଝିହେଲା? ତାହେଲେ 2 ନମ୍ବର ସରିଲା। ତାପରେ 3 ନମ୍ବର ଆସ, ସଜାଡ଼ି କହିବା, ସଜାଡ଼ିବା। ଦେଖ ଏଇଟା କୈଥ ହେବ, କ ଇଥ, କୈଥ ଗଛ, କୈଥ ଗଛ ମୂଳେ କଚାଡ଼ି ହେଇ ପଡ଼ିଲା। ଏଇଟା କ'ଣ ହେବ କହିଲ, ଫ ସ ଲ, ଫ ସ ଲ, ଫସଲ। ଏଇଟା କ'ଣ ହେବ କହିଲ, ଫଡ଼, ଫ ଫଡ଼, ଫଡ଼। ଏଇଟା କ'ଣ ହେବ କହିଲ, ସର, ସ ର, ସର। ଏଇଟା କ'ଣ ହେବ କହିଲ, ରଥ, ର ଥ, ରଥ। ଏଇଟା ହେବ ଥାଳି, ଅନ୍ୟ ତ ସବୁ କରିଥିଲ ଆଉ, ଥାଳି ହେଲା, ଠିକ ହେଲା। ତାପରେ କ'ଣ କହୁଛି, 4 ନମ୍ବର କ, ବଣ ନଥିଲେ ଆମର କ'ଣ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ବଣ ନଥିଲେ ଆମର ବହୁତ ଅସୁବିଧା ହେଇଥାନ୍ତା, ବଣରୁ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ଫଳ ଆମକୁ ମିଳିନଥାନ୍ତା। ବଣରେ ପିଲେ ବହୁତ ଔଷଧୀୟ ବୃକ୍ଷ ମଧ୍ୟ ଅଛି ହେଲା, ତାହା ମଧ୍ୟ ଆମକୁ ମିଳିନଥାନ୍ତା, ଆମେ ଔଷଧ ମଧ୍ୟ ତିଆରି କରିପାରିନଥାନ୍ତୁ। ଘରେ ଗୃହ ଉପକରଣ କରିବା ପାଇଁ କବାଟ, ଝରକା, ଖଟ ତିଆରି କରିବା ପାଇଁ ମଧ୍ୟ ଅନେକ ଦରକାରୀ କାଠ ଜଙ୍ଗଲରୁ ମିଳିଥାଏ, ତେଣୁ ଆମର ନଥିଲେ ବହୁତ ଅସୁବିଧା ହୋଇଥାନ୍ତା ହେଲା। ତେଣୁ ଜଙ୍ଗଲ ନଥିଲେ ଆହୁରି ବହୁତ ଅସୁବିଧା ହେବ, ଯେତେ ବଡ଼ କ୍ଲାସ୍ରେ ଯିବ ଜଙ୍ଗଲ ଆମ ପାଇଁ କେତେ ଦରକାରୀ, ଜଙ୍ଗଲ ନଥିଲେ ଆମର କ'ଣ କ'ଣ ଅସୁବିଧା ହେବ ତା ବିଷୟରେ ଆମେ ଭଲ ଭାବରେ ପଢ଼ିବା। ଦେଖ ମୁଁ ଟିକେ ଲେଖିଦେଇଛି, ଦେଖ ବଣ ନଥିଲେ ଆମେ ବିଭିନ୍ନ ପ୍ରକାର ବନ୍ୟଜାତି ଦ୍ରବ୍ୟ ଯେପରି ଜଙ୍ଗଲରୁ ପାଉଛୁ, ମହୁ, ଲାଖ, ଝୁଣା ପାଇପାରିବୁ ନାହିଁ। ଜଙ୍ଗଲରେ ବିଭିନ୍ନ ଔଷଧୀୟ ବୃକ୍ଷ ଅଛି ଯାହା ଆମକୁ ମିଳିପାରିବ ନାହିଁ, ଆହୁରି ବହୁତ ଜିନିଷ ଅଛି, ମୁଁ ଅଳ୍ପ ଲେଖିଦେଇଛି। ତାପରେ ଖ କ'ଣ କହିଛି, ତମ ଘର ପାଖରେ କି କି ଫୁଲ ଫଳ ଗଛ ଅଛି। ଆମ ଘର ପାଖରେ ବିଭିନ୍ନ ପ୍ରକାର ଫୁଲ, ଟଗର, ଚମ୍ପା, ଗୋଲାପ, ମଲ୍ଲି, ଗେଣ୍ଡୁ ଫୁଲ ଗଛମାନ ଅଛି। ତା ସହିତ ବିଭିନ୍ନ ଫଳ ଗଛ ଅଛି, ଯେମିତି ଆମର ଆମ୍ବ, ଆମର ଆଉ କ'ଣ ଅଛି ଫଳ, ଲିଚି ଫଳ ଗଛ ଅଛି, ତା ଛଡ଼ା ଆମର ଆଉ କ'ଣ ଫଳ ଅଛି, ଆତ ଫଳ ଗଛ ଅଛି ହେଲା, ବରକୋଳି ଗଛ ଅଛି, ବହୁତ ସାରା ଫଳ ମଧ୍ୟ ଆମର ଅଛି। ତୁମ ଘର ପାଖରେ ଯାହା ଯାହା ଫୁଲ ଫଳ ଗଛ ତୁମେ ଲେଖିପାରିବ। ତାହେଲେ ଏଇ ଯାଏଁ ଆମେ ଆଜି କରିକି ସାରିବା, ତାଠୁ ଏ 5 ନମ୍ବରଠୁ ଆମେ ଆଉ ଗୋଟେ ପାର୍ଟ କରିକି ପଢ଼ିବା, ଠିକ୍ ଅଛି? ଓକେ, ଥ୍ୟାଙ୍କ ୟୁ।